ପରିବା ଦାମ ଆକାଶ ଛୁଆଁ। ପରିବା ପ୍ରତ୍ୟେକ ଜିନିଷ ଷାଠିଏ ସତୁରୀ ପଚାଶ ବ୍ୟାଗ ପାଞ୍ଚ ଟଙ୍କା ସାତଶହ ଟଙ୍କା ଆଣିଥିଲେ ଗୋଟିଏ ବ୍ୟାଗ ହେଇଛି। ଯାହା ବୋଲି ରେଟ୍ ରହିବ ଆଉ ବର୍ତ୍ତମାନ ରେଟ୍ ବି କମିବାରେ ନାହିଁ, ବର୍ତ୍ତମାନ କାର୍ତ୍ତିକ ମାସ ରେଟ୍ ରହିବ ଅବିକା ଆଉ ଚାନ୍ସ ନାହିଁ। ଆମକୁ ବି କହିବାକୁ ବି କହିବାଟା କି ଖରାପ ଲାଗୁଛି ଜିନିଷ ଏତେ ରେଟ୍ ବୋଲି। କାର୍ତ୍ତିକ ମାସ ଛତ୍ର ବଜାର ଆମେ ଆସିଥିଲୁ ଯେ ପରିବା ଦାମ ଆକାଶ ଛୁଆଁ। ପରିବା ପ୍ରତ୍ୟେକ ଜିନିଷ ଷାଠିଏ ସତୁରୀ ପଚାଶ ଆଉ ସାଧାରଣତଃ ଲୋକ ଚଳିବା ପାଇଁ ଆମେ କେମିତି ବହୁତ କଷ୍ଟ ହେଉଛି, ତେଣୁ ପରିବା ଦାମ ଟିକେ କମିଲେ ସାଧାରଣ ଲୋକ ଆମେ ଚଳିପାରିବୁ, ତେଣୁ କମେଇବା ବ୍ୟାଗ ପାଞ୍ଚ ଟଙ୍କା ସାତଶହ ଟଙ୍କା ଆଣିଥିଲେ ଗୋଟିଏ ବ୍ୟାଗ ହେଇଛି, ସାତଶହ ଟଙ୍କାରେ ହେଇ ଗୋଟିଏ ବ୍ୟାଗ ସେପ୍ରକ। ହଁ ଆଇଁଷ ତ ଘରେ ପଶିବନି, ସାଧା ଯୋଉ ଲୋକମାନେ ଖାଆନ୍ତି ଆଉ ଯୋଉମାନେ ଆଇଁଷ ଖାଉଥିଲେ ସେମାନେ ବି ସାଧା ଖାଉଛନ୍ତି, ତେଣୁ ବର୍ତ୍ତମାନ ଚାହିଦା ଅନୁଯାୟୀ ପରିବା ଦାମ ବହୁତ ବଢ଼ିଯାଇଛି ଆଉ ମଧ୍ୟବିତ୍ତ ପରିବାର ତ କଷ୍ଟ, ଗରିବ ତ ଆହୁରି କଷ୍ଟ, ତେଣୁ ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁ ସରକାର ଯେତେ ଦୃଷ୍ଟି ଆକର୍ଷଣ କରିବେ ତାହେଲେ ଆମେ ସାଧାରଣ ଲୋକ ଚଳିପାରିବୁ। ପିଆଜ କିଲୋ ତ ପଚାଶ ଟଙ୍କା ଆଉ ରସୁଣ କିଲୋ ତ ତିନିଶହ କୋଡ଼ିଏ ଟଙ୍କା ଆଉ କମିଛି କ'ଣ, ସବୁ ବଢ଼ୁଛି କମିବାର କିଛି। କୋବି ତ କୋବି ବାଇଗଣ ବାଇଗଣ ତ ଷାଠିଏ ସତୁରୀ ଅଶୀ ଆଉ ଅମୃତଭଣ୍ଡା କିଲୋ ତିରିଶ ଟଙ୍କା, ବେଶୀ ଦାମ ଭଲ ବାଇଗଣ ତ ଶହେ ଟଙ୍କା, ଶହେ ଟଙ୍କା ଆମେ ବୁଝିକି ଆସିଲୁ ଶହେ ଟଙ୍କା ବିକ୍ରି ହେଉଛି, ତେଣୁ ସାଧାରଣ ଲୋକ ଆମେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଜ୍ଞା ଯୋଉ ଲଗାତାର ଯୋଉ ବର୍ଷା ହେଲା, ଯୋଉ ଆମର ଯୋଉ ଲଘୁଚାପ ବର୍ଷା ହେଲା, ତା ଦେହରୁ ଜିନିଷ ସବୁ ନଷ୍ଟ ହେଇଗଲା, ନଷ୍ଟ ହେବା ପର୍ଯ୍ୟନ୍ତ ଚାଷୀଙ୍କର ମାଲ ନାହିଁ, ଯାହା ଆସୁଛି ବାହାରେ ଅଛି, ବେଙ୍ଗଲୋର ଅଛି, କଲିକତା ଅଛି, ଆନ୍ଧ୍ର ହେଉଛି, ଇଏ ହେଉଛି, ସିଆଡ଼େ ବି ବର୍ଷା ହେଉଛି, ବିଲାତି ବିଲାତି ବି ଆସୁଛି, ବିଲାତି ବି ସଡ଼ା ଖାଲି ଟ୍ରେକ୍ ବାରଶହ ତେରଶହ ଟଙ୍କା ରେଟ୍ ହେଉଛି, ଦଶ କିଲୋ ବିଲାତି ବାହାରୁନି। ଏଥିପାଇଁ କାର୍ତ୍ତିକ ମାସ ଯାହା ବି ରେଟ୍ ରହିବ ଆଉ ବର୍ତ୍ତମାନ ରେଟ୍ ବି କମିବାରେ ନାହିଁ, ବର୍ତ୍ତମାନ କାର୍ତ୍ତିକ ମାସ ଫରି ରେଟ୍ ରହିବ। ଆଜ୍ଞା ପୋଟଳ ସତୁରି ଅଛି, ଷାଠିଏ ସତୁରି ପଚାଶ ବି ପୋଟଳ ଅଛି, ଜହ୍ନି ଚାଳିଶରୁ ପଚାଶ ଅଛି, କୁନ୍ଦୁରି ତିରିଶ ପଇଁତିରିଶ ଅଛି, ସାରୁ ପଚାଶ ଟଙ୍କା ଅଛି, ଆଉ ଫୁଲକୋବି ପଚାଶ ଟଙ୍କା ଅଛି, ବିନ୍ ଅଶୀ ଟଙ୍କା ସତୁରି ଟଙ୍କା ଅଛି, ତଥାପି ରେଟ୍ ବହୁତ ଟିକେ କମ୍ ଅଛି, ଯଦି ହେବ ଟିକେ କମ୍ ଅଛି। ଆଜ୍ଞା କାର୍ତ୍ତିକ ମାସ ପଳେଇଯିବ, ସାନି ଯୋଉ ଚାଷ ହେବ, ଯୋଉ ନୂଆ ପରିବା ଆସିବ କାର୍ତ୍ତିକ ଶିବ, ନହେଲେ ଅବିକା ଆଉ ଚାନ୍ସ ନାହିଁ। ଆମକୁ ବି କହିବାକୁ ବି କହିବାଟା କି ଖରାପ ଲାଗୁଛି ଜିନିଷ ଏତେ ରେଟ୍ ବୋଲି, ସେମାନେ ଯେମିତି ଆମେ ବି ସେମିତି, ଆମେ ବେପାର କଲେ କ'ଣ, ଆମକୁ ବି କହିବାକୁ ଖରାପ ଲାଗୁଛି ଯେମିତି ରେଟ୍ ହେଲା।